ଉତ୍ତମ ପ୍ରଦର୍ଶନ ନିମନ୍ତେ ପୁଇନ୍ତଲା ପ୍ରଗତି ଏଫ୍ପିଓ ସମ୍ମାନିତ। କୃଷି ଓ କୃଷକଙ୍କ ପାଇଁ ସମର୍ପିତ ପୁଇନ୍ତଲା ପ୍ରଗତି କୃଷକ ଉତ୍ପାଦକ କମ୍ପାନୀ ଆଜି ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 63ତମ ସମାବର୍ତ୍ତନ ଉତ୍ସବ ପାଳନ ଅବସରରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ପୁଇନ୍ତଲା ଏଫ୍ପିଓକୁ ସମ୍ମାନିତ କରିଛନ୍ତି। ପୁଇନ୍ତଲା ପ୍ରଗତି ଏଫ୍ପିଓ ତରଫରୁ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମାନପତ୍ର ଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ଭାରତ ସରକାରଙ୍କ କେନ୍ଦ୍ରୀୟ ଯୋଜନାରେ ନାବାର୍ଡ଼ ଏବଂ ମହାଶକ୍ତି ଫାଉଣ୍ଡେସନ ଦ୍ୱାରା ଗଠିତ 11 ଗୋଟି କୃଷକ ଉତ୍ପାଦକ କମ୍ପାନୀ ମଧ୍ୟରେ ପୁଇନ୍ତଲା ପ୍ରଗତି ଏଫ୍ପିଓ ଓ ଅନ୍ୟତମ। ଡିସେମ୍ବର 2022ରେ ଗଠିତ ଏହି କୃଷକ ଉତ୍ପାଦକ କମ୍ପାନୀ ବର୍ତ୍ତମାନ ସୁଦ୍ଧା 751 ଅଂଶୀଦାର କୃଷକଙ୍କୁ ନେଇ କାମ କରୁଛି। ସମ୍ପ୍ରତି ଏହି କୃଷକ ଉତ୍ପାଦକ କମ୍ପାନୀ ଡାଲି ଜାତୀୟ ଫସଲ, ତୈଳବୀଜ, ପନିପରିବା, ଧାନମଞ୍ଜି ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ବିକ୍ରୟ କ୍ଷେତ୍ର ତଥା ବ୍ୟବସାୟିକ ସଜନା ଚାଷ ଇତ୍ୟାଦିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କୃଷକମାନଙ୍କୁ ଏକତ୍ରିତ କରାଇ ତାଙ୍କର ଉତ୍ପାଦିତ ସାମଗ୍ରୀକୁ ସଠିକ୍ ଦରରେ ବିକ୍ରି କରି ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ସମୃଦ୍ଧ କରିପାରିଛି। ଅଧୁନା କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସ୍ୱରୂପ ଏବେ ଡ୍ରୋନ୍ ମାଧ୍ୟମରେ ସାର ଏବଂ କୀଟନାଶକ ସିଞ୍ଚନ ପାଇଁ ଚାଷୀମାନଙ୍କୁ ଡ୍ରୋନ୍ ସେବା ଯୋଗାଇ ଦିଆଯାଉଛି। ଆଜିର ଏହି ସଫଳତା ପାଇଁ ସବୁଆଡ଼େ ପୁଇନ୍ତଲା ଏଫ୍ପିଓକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପରିଚାଳନା ପରିଷଦ ଓ ଶୈକ୍ଷିକ ପରିଷଦର ସଭ୍ୟା ଓ ସଭ୍ୟଗଣ, ଉପସ୍ଥିତ ବୈଜ୍ଞାନିକ, ଅଧ୍ୟାପକ ଏବଂ ସମ୍ପ୍ରସାରଣ ଅଧିକାରୀଗଣ, ନିମନ୍ତ୍ରିତ ସମସ୍ତ ଅଧିକାରୀଗଣ, ପ୍ରାକ୍ତନ କୁଳପତି ଏବଂ ବୈଜ୍ଞାନିକ ଅଧ୍ୟାପକଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧିଗଣ ଏବଂ ଏଠି ଉପସ୍ଥିତ ଥିବା ସାରା ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା 30 ଜିଲ୍ଲାରୁ ମୋର ଅତି ପ୍ରିୟ କୃଷକ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜିର ଏହି ଭବ୍ୟ ଉତ୍ସବରେ ସ୍ୱାଗତ ଏବଂ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଜି ଆମର ଏହି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 63ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଆଉ ଏହା ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ଦିନ। ଏ ବିଶ୍ୱବିଦ୍ୟାଳୟ ନିଜ ଯାତ୍ରା ପଥରେ 62 ବର୍ଷ ପୂରଣ କରିଛି ଏବଂ ଆଗକୁ